नमस्ते वासुदेवाय। चतुर्दशोऽध्यायो वत्साहरणराजोवाच। अघासुरर नाम शुणि आनन्द मने नृपमणि हरिचरित गोचर देखि चकित वेदवर सन्देह वाक्य शुणि राये नमोई शुक मुनि प्राये। हे मुनि तुम्भे पुण्य चेता हरि विषय तोर चिंता सन्देह फेडिबा मोहर माया कि कले चक्रधर। मातांक आगे गोप सुते कहिले बरस कहन्ते सर्प आम्भकु गिळुथिला जोग श्रीकृष्ण रखिला। एकथा सन्देह जे मोते भो मुनि न जाई परते बरसे पोए थिले काहिंकि बा मोहिले भावग्राही। एकथा मोते कह सत काहि बଞ୍ଚିଲେ बरसेत जीवन असुख मोहर तो बाणी शुणि हे बधुर। क्षत्रिय वंशे मुहि जात धन्य जीवन पिता मात हरिचरित सुधा जल तो मुखु गळुछि निर्मल। से जले थोई मोर चित मरणे होइली निश्चिंत। शुण परीक्ष बाणी कर्णे मुनि बसिले जोग ध्याने आनंदे पुलकित होई गोविंद पादे चित देई। वेणुलोचनु बहे नीर कहन्ति शुण नृपवर हरि सेवक शिरोमणि शुण हो भागवत बाणी। श्रीशुकवाच साधुंक मध्ये तु हि साधु तरिबु संसार प्रमादु जेते कहिली भागवत तोष नोहिला तोर चित। साधु जनकर ए गति जेसने बिटपी जुबती स्वामी से बारे रही पुण बिटपे करुथाई ध्यान। संसारे थाई जे मंत निकटे पाई से अनंत मरणु तरी गोपबाला मिलिले जमुनार कूले। मरणु तरी गोपबाले मिलिले जमुनार कूले। निर्मल देखि बालिकुद श्रीकृष्ण होइले आनंद। नाना कुसुमे जलस्थल सुबास गंध परिमल। गोपकुमार कुअनाई कहन्ति प्रभु भावग्राही। देख सुसंज बालिकुद चाहन्ते जन्मई आनंद। निर्मल बाली नदी तीर शीतल बहई समीर। विविध कुसुम सकल सुगंध बहे निरिमल। विविध कुसुम सकल सुगंध बहे परिमल। शुण कोकिल नाद घेनी भ्रमरे मनोहर ध्वनि। नवपल्लभ तरुगण मयूर कंठनाद शुण। एठारे हुओ एक मेल कहन्ति प्रभु आदि मूल। बसा करन्तु जलपान सकले कर हे स्वाहान। सकल कर हे स्नाहान। देख कोमल घास तीरे बाछुरी चरन्ति सधीरे। अन्न भोजन आसी कर पंच पराण हे स्थिर। मरणु उबुरिल आज पेट पुराई अन्न भुंज। बेल जे होइला उछर भोके मो देह थर थर।
ତୁମ୍ଭମାନଙ୍କୁ ଯୋଗାଇବ। ହସି ବୋଲନ୍ତି ପଦ୍ମନାଭ। କୃଷ୍ଣର ବୋଲି ଶୁଣି ପୁଏ ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ ଅନ୍ନ ଥୋଇଲେ ବାଲିକୁଦେ। ବସାକୁ ଜଳ ପିଆଇଲେ କୋମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପ ପୁଏ ସ୍ନାନ ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାର ଅନ୍ନ ବାଢ଼ିଲେ ଯେ ଯାହାର। କେ ବୃକ୍ଷୁ ପତ୍ର ତୋଳି ଆଣି ବିଷ୍ଣୁ ସୋମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ଯାଇ ଅନ୍ନ ବାଢ଼ନ୍ତି ତାହା ଥୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ କେ ବୃକ୍ଷୁ କାଢ଼ଇ ବଳ୍କଳ। ଯେଝାର ମତେ ଅନ୍ନ ଥୋଇ କୃଷ୍ଣ କହନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ ବ୍ୟଞ୍ଜନ ଆଣିଅଛ କେତେ। ପୁଣି ସାନନ୍ଦ ମନେ ପୋଏ ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ ବ୍ୟଞ୍ଜନ ଅଛି ଯେ ବହୁତ। ବଗଡ଼ା ଭାତ କେ ଆଣିଲା ବେଲ କରଡ଼ା ଲୁଣ ଅଁଳା। କେ ବୋଲେ ଦଧି ଭାତ ମୋର ନିର୍ମଳ ଦେଖ ଦାମୋଦର। କେ ବୋଲେ ସରୁ ଭାତ ମୁହିଁ ଆଣିଛି ଖାଇବାର ପାଇଁ। କେ ବୋଲେ ତୁଚ୍ଛା ଅନ୍ନ ମୋର ଭୁଞ୍ଜିବି ପଛେ ବୋଳି କ୍ଷୀର। କେ ବୋଲେ ତୁଚ୍ଛା ଅନ୍ନ ମୋର ଭୁଞ୍ଜିବି ପଛେ ଗୋଳି କ୍ଷୀର। ଏମନ୍ତ ଅନ୍ନ ଦେଖାଇଲେ ବେଢ଼ି ଗୋବିନ୍ଦଙ୍କୁ ବସିଲେ। ସାଦୃଶ୍ୟ ପଦ୍ମ ଫୁଲ ପ୍ରାୟେ ସ୍ୱର୍ଗେ ଦେଖନ୍ତି ଦେବତାଏ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ ବେଣୁ ଘୋଷିଲେ ପୀତ ବାସେ। କାଖେ ଜାକିଲେ ସିଂହା ବେତ ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଁଳା ହୃଦେ ଲମ୍ବଇ ବନମାଳା। ନାନା ପ୍ରକାରେ ପରିହାସ ଗୋପକୁ ମରେ ହସ ହସ। ଯଜ୍ଞ ଭୋକ୍ତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକ ମିଳି। ମଧ୍ୟେ ବସନ୍ତି ପୀତ ବାସ ବାଳକେ ହୁଅନ୍ତି ହରସ। ଆନନ୍ଦ ଗୋପାଳଙ୍କ ମନ ହରଷେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲେ ଶୁନି ଆସି ମିଳିଲେ ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହୁଏ ଭ୍ରମ। ଆତ୍ମାକୁ ନ ଜାଣଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି। ଏହାକୁ ମାୟା ମୁଁ କରିବି ବତ୍ସା ବାଳକ ହୀର ନେବି। ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି ଅନ୍ନ ଭୁଞ୍ଜଇ ବ୍ରହ୍ମରାଶି। କୋମଳ ଘାସ ଚରି ଚରି ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି ରଖିଲେ କମଣ୍ଡଳେ ଭରି। ଗୋପାଳ ବତ୍ସା ନ ଦେଖିଲେ ଅନ୍ନ ଭୋଜନ ଉପେଖିଲେ। ଚକିତେ ଚାରିଦିଗେ ଚାହିଁ କହନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବତ୍ସା ନ ଦିଶଇ ଯେ ଜାଣେ ଆଣିବୁ ଅଡ଼ାଇ। ଶୁଣି କହନ୍ତି କୃଷ୍ଣ ହସି ମୋହି ଆଣିବି ବନେ ପଶି। ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର।
ପଞ୍ଚଗରାସ ତୁଣ୍ଡେ ଭରି ଅନ୍ନପୂଡ଼ାଏ ହସ୍ତେ ଧରି ଗିରିକାନନ ନଦୀ ତୀରେ ଖୋଜନ୍ତି ଝାଳ ଜରେ କୃଷ୍ଣ ନ ଦେଖି ବେଦପତି ମିଳିଲେ କୁମରଙ୍କ କତି ମାୟାର ବଳେ ପୁଅ ହରି ଥୋଇଲେ କମଣ୍ଡଳେ ଭରି ବୃନ୍ଦାବନକୁ ଅନାଇଲେ ନିଜ ଭୁବନେ ବିଜେ କଲେ ବସା ନ ପାଇ ବନମାଳି ଭୋଜନ ସ୍ଥାନେ ଯାଇ ମିଳି ଦେଖିଲେ ଗୋପ ପୁଏ ନାହିଁ ଚକିତେ ଚଉଦିଗେ ଚାହିଁ ବୋଲନ୍ତି କିସ ଅଦ୍ଭୁତ କେନେଲା ବସା ଗୋପସୁତ ତକ୍ଷଣେ ପ୍ରଭୁ ନନ୍ଦ ବଳା ଜାଣିଲେ ବିଧାତା ହରିଲା ଗୋପୀ ବ୍ରହ୍ମାଙ୍କୁ ଦୋଷ ପାଇଁ ଚିତେ ବିଚାରି ଭାବଗ୍ରାହୀ ମାୟା ରଚିଲେ ନର ହରି ବସା ବାଳକ ରୂପ ଧରି ଯେତେ ବାଛୁରୀ ଗୋପ ପୋଏ ଜାତ ହୋଇଲେ କୃଷ୍ଣ ଦେହେ ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ ବିବିଧ ବନେ କାଞ୍ଛା ପିନ୍ଧି ମୟୂର ପୁଚ୍ଛ ଶିରେ ବାନ୍ଧି କୁଞ୍ଜରା ପାଟି ତାଳୁ ମୂଳେ ରତ୍ନକୁଣ୍ଡଳ ଗଣ୍ଡସ୍ଥଳେ ବଂଶୀ କୋଠାଉ ସିଂହାବେତ ଯାହାର ଯେମନ୍ତ ପ୍ରକୃତ କର ବଲ୍ଲଭ ଶିକା ଡାଳି କଣ୍ଠେ ମୁକୁଳା ବିଦମାଳି ବଚନ କହନ୍ତି ଯେମନ୍ତ ମଧ୍ୟବା ମନ ଉଚ୍ଚ ସଞ୍ଚ ଓଙ୍କାରୁ ଯେହ୍ନେ ବେଦକ୍ଷରୀ ସର୍ବସ୍ୱରୂପ ନର ହରି ବେଦ ହୋଇଲା ଅବସାନ ଗୋପେ ମିଳିଲେ ଭଗବାନ ବାଛୁରୀ ରୂପେ ଜନ୍ମ ହୋଇ ଆତ୍ମାକୁ ଆପଣେ ଅଡ଼ାଇ ପ୍ରବେଶ ଗୋପପୁରେ ଯାଇ ମୁରଲି ନାଦେ ଗୀତ ଗାଇ ମୁରଲି ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗ ସରି ପୁତ୍ରଙ୍କୁ ଦେଖି ସ୍ନେହ ଭରେ ଦୃଢ଼େ ଚାପିଲେ ଘେନି କରେ ଯେଝା ବାଳକ ଧରି କୋଳେ ସ୍ନେହ କରନ୍ତି କୁତୁହଳେ ଆନନ୍ଦେ କେ ପାରିବ କହି ସ୍ତନ ପିଆଇ ଚୁମ୍ବ ଦେଇ ବସା ବାଳକେ ଯେଝାପୁରେ କୃଷ୍ଣ ବିଜୟ ନନ୍ଦ ଘରେ ପୁତ୍ରଙ୍କୁ ମାର୍ଜନା କରାଇ ଦଧି ଲବଣୀ ଅନ୍ନ ଦେଇ ଯେଝାରେ କରାଇ ଭୋଜନ ଆନନ୍ଦ ଗୋପୀଙ୍କର ମନ ରାତ୍ରେ ଅଇଲେ ବନୁ ଗାଇ ହୁଙ୍କାରେ ନାଦେ ବେଗେ ଧାଇ କୋଳ ବସାକୁ ସ୍ନେହ ବହି ଦେହଲେ ହନ୍ତେ ସ୍ତନ ଦେଇ ଭାଗ୍ୟ ଗୋପୀ ଗୋପାଳଙ୍କର କୋଳେ ଧଇଲେ ଚକ୍ରଧର ପୂର୍ବେ ଅନେକ ତପ କରି କୋଳେ ଧଇଲେ ନର ହରି କେ କହୁ ଭାଗ୍ୟ ତାହାଙ୍କର ଯାହା ନ ପାଇଲେ ଶଙ୍କର ଏ କଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ ନିର୍ଦ୍ଦୋ ଚରାନ୍ତି ବସା ବନେ ଘରେ ମିଳନ୍ତି ରାତ୍ରମାନେ ଏମନ୍ତେ ପୁରିଲା ବରଷ ଶୁଣ ରାଜନ କୃଷ୍ଣ ରସ ଦିନେକ ରାମ ଘେନି ସଙ୍ଗେ ବନେ ବିଜୟ ଶ୍ରୀରଙ୍ଗେ ପର୍ବତ ନାମେ ଗୋବର୍ଦ୍ଧନ କାଳିନ୍ଦୀ ତୀରେ ଘୋର ବନ ଗୋପ କୁମରେ ଘେନି ହରି ଯେ ବନେ ଚରାନ୍ତି ମୁରାରି ପର୍ବତେ ଗୋରୁ ଚରୁଥିଲେ ତଳେ ବସାଙ୍କୁ ଅନାଇଲେ ଦେଖି ଧାଇଲେ ଅତି ଖରେ ତଳେ ମିଳିଲେ ସ୍ନେହ ଭରେ ସ୍ତନ ପିଆଇ ଦେହଲେହି ହୁକାର ନାଦେ ସର୍ବେ ଗାଇ ଗୋପୀ ଯେ ଥିଲେ ଗିରି ଶିଖେ ତଳେ ଦେଖିଲେ ଅତି ଦୁଃଖେ ନିଜ ବାଳକ ଦେଖି ତଳେ ସ୍ନେହେ କରନ୍ତି କାଖେ କୋଳେ ଚୁମ୍ବନ ଦେଇ ହୃଦେ ଚାପି ବଦନେ ଚାହାନ୍ତି ନିରୋପି
ଗୋରୁ ଗୋପିଏ ସ୍ନେହ ଭର ଦେଖନ୍ତି ରୋହିଣୀ କୁମର। କହନ୍ତି ବୃକ୍ଷ ମୂଳେ ରହି ଏମନ୍ତ ଦେଖିଲା ତ ନାହିଁ। ପୂର୍ବରୁ ସ୍ନେହ ଅତିଅନ୍ତ ଏକଥା ବୁଝିବା କେମନ୍ତ। କିବା ଗୋବିନ୍ଦ ମାୟା କଲା ମୋତେ ତ ସନ୍ଦେହ ଲାଗିଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବଛୁରୀ ଗୋପ ବାଳେ। ସର୍ବେ ଦିଶନ୍ତି ଚତୁର୍ଭୁଜ କୋଟିଏ କାମ ଜିଣି ତେଜ। ପୀତ ବସନ କଟି ମାଝେ ମଣି କୁଣ୍ଡଳ ରବି ତେଜେ। ଦେଖି ଚକିତ ହଳଧର କୃଷ୍ଣଙ୍କୁ ପୁଛନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟତ ଦିଶନ୍ତି। ନିଜ ବାଳକ ବତ୍ସା କାହିଁ ତୋ ତହୁଁ ଅନ୍ୟ ନ ଦିଶଇ। ମାୟା କି କରିଅଛୁ ମୋତେ କେମନ୍ତେ ଯିବି ମୁଁ ପରତେ। ଶୁଣି କହନ୍ତି ନନ୍ଦ ବଳା ବ୍ରହ୍ମାଙ୍କ ଶରଣ ମୋତେ ଦେଲା। ଅନ୍ନ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର। ଏମାନ ଭିଆଇଲି ମୁହିଁ ଶୁଣିବା ସାବଧାନ ହୋଇ। ଶୁଣି ଆନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବତ୍ସା ହରି ନେଲା ମର୍ତ୍ତ୍ୟକୁ ବରଷେ ହୋଇଲା। ବିଧାତା ବିଚାରଇ ମନେ କୃଷ୍ଣ ଭେଟିବି ବୃନ୍ଦାବନେ। କେମନ୍ତେ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ ବେଗେ ବିଚାରି ମନ ଛନେ। ଦେଖିଲେ କଦମ୍ବର ତଳେ କୃଷ୍ଣ ଗୋବତ୍ସା ଗୋପ ବାଳେ। ମୁରଲି ବଜାଇ ସ୍ୱଚ୍ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନରହରି। ଦେଖି ଚକିତ ବେଦପତି ବନେ ଚାହାନ୍ତି ଚଉକତି। ଚକିତେ ହୋଇ ଛନ ଛନ ବିଧାତା ବିଚାରଇ ମନ। ବତ୍ସା ବାଳକ ମୁଁ ଯେ ନେଇ ମାୟା ସୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଏ ଆଣିଲା ଏମନ୍ତ ବୋଲି ବାହୁଡ଼ିଲା। ପୁଣି ଚଳିଲେ ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ପୁଣି ମିଳିଲେ ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ବ୍ରହ୍ମା ଯେ ବିଚାରି ଚକିତ କହଇ ଏତ ବିପରୀତ। ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି। ଏହା ଏ କାହୁଁ ଭିଆଇଲା ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇ ଆଜ ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବତ୍ସା ଦେବି ଆଣି କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ। କରିବି କେବଳ ଉପାୟ ନପୁଣ କୋପେ ଦେବରାୟ। ମୋହର ନୁହଁଇ ସଞ୍ଚିଲା ଆଉ କି ବ୍ରହ୍ମା ଏ ହୋଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ। ଏମନ୍ତ ବିଚାରିଲା ମନ ମାୟା ମୋହିଲେ ଭଗବାନ। ନିଜ ମାୟାରେ ଆତ୍ମା ଜଡ଼ି ପଡ଼ିଲା ମହି ତଳେ ହୁଡ଼ି। ପୁଣି ଉଠିଲା ବେଦବର ଭୟେ କମ୍ପଇ ଥରହର। ଘୋର ଅନ୍ଧାର ରାତ୍ରମାନ କୁହୁଡ଼ି ଦିଶଇ ଯେ ସନ। ଦିବସେ ଜୁଳୁଜୁଳା ପୁକ ପ୍ରକାଶି ପାରେ କି ଆଲୋକ।
क्षणके होइला सचेत पुଣି भाळई जयचित। जेते बाछुरी गोपबाळ ब्रह्माଙ୍କୁ दिशन्ति सकळ। नाद जलद तनु कान्ति पीत बसन झटकन्ति। श्रवणे कुण्डल विराजे विमण्डल तेजे गञ्जे। श्रीवत्स चिह्न कण्ठे मणि कटीर रत्न ओढियाणि। श्रीवत्स चिह्न कण्ठे मणि कटीरे रत्न ओढियाणि। मर्कत स्तंभ भुज चारि शंख कमल गदाधारी। दक्षिण करे चक्र सोहे रूप कोटिये काम मोहे। करे कंकण रत्नहार चरणे बाजई नुपुर। कोमल तुळसीर माळ कण्ठु लंबई पाद तळ। किरण शशि जिणी तेज बेनी चरणे चतुर्भुज। विकच कमल लोचन अधर बिंब फल वर्ण। जार महिमा परिमाणी वेद वेदान्ते नुहे जाणी। स्तुति करन्ति सुर मुनि पादे खटन्ति पद्मजोनि। अशेष ब्रह्मांड ठाकुर ब्रह्मा जे सेवन्ति पयर। के नृत्य करि गीत स्वरे पूजन्ति नाना उपहारे। के नृत्य करे गीत स्वरे पूजन्ति नाना उपहारे। आत्मारु ब्रह्मलोक जाए ब्रह्मांडे जेतेक उपाये। पंच इंद्रिय पंचभूत ए आदि अष्ट जे दैवत। बुद्धि चेतना अहंकार जेते से मनर विचार। जेझा विषय निज रूपे खटन्ति ब्रह्मार समीपे। अणिमा आदि अष्टनिधि बाळ स्वभावे कार्य सिद्धि। सृष्टि करन्ति अप्रमित चञ्चल ब्रह्मांकर चित। खटन्ति गोविंद पयर देखि चकित वेदवर। कोटि अनन्ते तुल्य नुहे स्वभावे ब्रह्मार पराये। कोटि अनन्ते तुल्य नोहे स्वभावे ब्रह्मार पराये। एमंत कृष्ण माया देखि भये बुझिले अष्ट आखि। जेसने देवी पूजा आगे काष्ठ पितुला थाई रंगे। तेसने होई वेद बर रहिले गोविंद छामुर। वेदे गोचर नुहे जेहु एडे महिमा महाबाहु। प्रमाण न पाइला अंत ब्रह्मा होइला मोहगत। कंठे होइला आसी प्राण जानिले कमला रमण। ब्रह्मांकु कृष्ण दया कले माया पटक उहाडिले। ज्ञान पाइला प्रजापति उठी चाहिला चौकती। देखई वृंदावन लागे लक्ष्मी विजय चौदिगे। वन जंतुक हिंसा नाही चरन्ति मित्र प्राय होई। देखिले कदम्बर तले कृष्ण नाचन्ति कुतूहले। पुणी देखिला केही नाही घड़िके चौदिगे चाहि। विस्मय होई छन छन विकले बुझिला नयन। घड़िके पुणी अनाइला देखई गोविंदर लीला। बाम करे अर्ण घेनी बसा खोजन्ति बने भ्रमी। दक्षिण रथु ओह्लाइला कृष्णर निकटे मिलिला। पादे पड़िला वेद बर बनी दिशिला सुंदर। चारि मुकुट शिरे देला गोविंद चरणे लागिला। पाद पद्मरे चित देई भये कहई त्राहि त्राहि।
ପୂଜଇ ଗୋବିନ୍ଦ ପୟରେ ବିବିଧ ଅର୍ଘ୍ୟ ଉପହାରେ ପାଦ ଧୋଇଲା ଚକ୍ଷୁନିରେ ମନ ନିବେଶି କୃଷ୍ଣଠାରେ ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ କେତେ ହିଁ ବେଳେ ପାଦେ ପଡ଼ି କହିବେନି କର ଯୋଡ଼ି ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ବତ୍ସାହରଣ ଏହୁ ଛାନ୍ଦ ଏଣେ ଛାଡ଼ିବ ଭବ ଫାନ୍ଦ ଶ୍ରୀକୃଷ୍ଣ ପାଦେ ଦେଇଛି ତହ କହିବି ପ୍ରଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ବତ୍ସାହରଣେ ନାମ ଚତୁର୍ଦଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।